ମରାତିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶିକ୍ଷକ ଅଭାବରୁ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ବିଦ୍ୟାଳୟ ଗେଟ୍ରେ ପକାଇଲେ ତାଲା। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଜରପଡ଼ା ଥାନା ମରତିରା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଛାତ୍ରଛାତ୍ରୀ କଲେ ବିକ୍ଷୋଭ ପ୍ରଦର୍ଶନ। ବିଦ୍ୟାଳୟ ଫାଟକ ସମ୍ମୁଖରେ ସମସ୍ତ ଶିକ୍ଷକ ଛିଡ଼ା ହୋଇଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 219 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 6 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଥିବା ଜଣାପଡ଼ିଛି। ପୁଣି ଜଣେ ଶିକ୍ଷୟିତ୍ରୀ ନଭେମ୍ବର 1 ତାରିଖରୁ 6 ମାସ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି। ବର୍ତ୍ତମାନ ଆଉ ଜଣେ ଶିକ୍ଷକ ପୁଣି ଅନ୍ୟତ୍ର ବଦଳି କରାଯାଇଛି ବୋଲି ଜାଣିବାରୁ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ବିଦ୍ୟାଳୟ ଫାଟକକୁ ଆଜି ସକାଳ 9:30 ସମୟରୁ ତାଲା ପକାଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବସିଥିବା ସୂଚନା ମିଳିଛି। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ବିବିକେ ଓଡ଼ିଶା। କୁହନ୍ତୁ। ମୋ ନାଁ ରସନ ସାହୁ, ମୁଁ ସ୍କୁଲର ପ୍ରେସିଡେଣ୍ଟ। କଣ ହେଇଛି? ଯେହେତୁ ଶିକ୍ଷକ ଆମ ସ୍କୁଲରେ ଅଭାବ। କେତେ ଷ୍ଟୁଡେଣ୍ଟ ଅଛନ୍ତି ଟୋଟାଲ? 219। କେତେ ଜଣ ଟିଚର ଅଛନ୍ତି? 5 ଜଣ ବର୍ତ୍ତମାନ ଅଛନ୍ତି। ଜଣେ ଟ୍ରାନ୍ସଫର ହେଇଛି ବର୍ତ୍ତମାନ। 5 ଜଣରୁ ଜଣେ ବଦଳି ହେଇଯାଇଛନ୍ତି। ବଦଳି ହେଇଛି। ଯେହେତୁ ଶିକ୍ଷକ ଅଭାବ ଯୋଗୁଁ ଆମେ ତାଲା ପକେଇଛୁ। ପୂର୍ବରୁ କାହାକୁ କାହାକୁ ଜଣେଇଥିଲେ ଆପଣ? ବିଓକୁ ଜଣେଇଥିଲୁ, ବିଓ ଅଫିସ ଯାଇନା ଦରଖାସ୍ତ ଦେଇଥିଲୁ। ତାପରେ କଣ ପ୍ରତିଶ୍ରୁତି ଦେଇଥିଲେ? ସେମାନଙ୍କର ଦଶହରା ପରେ ପରେ ଆମେ ଇଏ ଶିକ୍ଷକ ପୂରଣ କରିବୁ, 2 ଜଣ ଦେବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଇଥିପାଇଁ ଆମେ ତାଲା ପକେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯଦି ସରକାର ନ ଦିଅନ୍ତି ବର୍ତ୍ତମାନ, ତାହେଲେ ଆପଣ ମାନେ କଣ କରିବେ? ଯେପର୍ଯ୍ୟନ୍ତ ନ ଦେବେ, ସେ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ। ମୋ ପରିଚୟ ହେଲା ମୁଁ ଶରତ ଚନ୍ଦ୍ର ସାହୁ। ମୁଁ ରାତିରାର ଏଇ ମରାତିରା ପ୍ରାଇମେରୀ ସ୍କୁଲର, ମୋ ସ୍କୁଲର ପ୍ରେସିଡେଣ୍ଟ। କଣ ହେଇଛି? କାହିଁକି ଆପଣ ମାନେ ଆଜି ବସିଛନ୍ତି? ଏଠି ବସିବାର କାରଣ ହେଉଛି ଆମର ଶିକ୍ଷକ ଅଭାବରୁ ଆମେ ବସିଛୁ। ଆମର ଶିକ୍ଷକ କମ୍ ଥିବା ଭିତରେ ଆମଠୁ ଏଇ ଶିକ୍ଷକମାନଙ୍କୁ ଟ୍ରାନ୍ସଫର କରି ନିଆଯାଉଛି। କେତେ ଜଣ ଶିକ୍ଷକ ଆଉ କେତେ ଜଣ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ ଅଛନ୍ତି? ଆମର 119 ଜଣ, 219 ଜଣ ପିଲା ଅଛନ୍ତି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ? ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। କେତେ ଜଣ ଶିକ୍ଷକ ଅଛନ୍ତି? ବର୍ତ୍ତମାନ ଅଛନ୍ତି 5 ଜଣ ଶିକ୍ଷକ ଅଛନ୍ତି। 5 ଜଣରୁ? 5 ଜଣରୁ ଜଣେ, 6 ଜଣ ଅଛନ୍ତି। 6 ଜଣରୁ ଜଣେ ବର୍ତ୍ତମାନ ଲିଭ୍ରେ ଅଛି। ସେ ଜଣେ ଲେଡି ଟିଚର, ତାଙ୍କର ଲିଭ୍ରେ ଅଛନ୍ତି, 6 ମାସ ପାଇଁ ଅଛନ୍ତି। ଆଉ ଜଣେ ଶିକ୍ଷକ ଥିଲେ ଏଠୁ, ତାକୁ ବଦଳି କରି ନିଆହେଇଛି। ତାପରେ ଆମର 2ଟା ପୋଷ୍ଟ ଥିଲା 2 ମାସ ତଳେ। ଜଣେ ଟିଚର ଏଇନା ଜଏନ୍ କରିଛନ୍ତି, ଆଉ ଜଣେ ଟିଚର ଭାକାନ୍ସି ଥିଲା। ଏବେ ପୁଣି ଜଣଙ୍କର ହେଲା ପ୍ରମୋସନ ହେଇଛି। ପ୍ରମୋସନ ପରେ ତାଙ୍କୁ ବି ଏଠୁ ପ୍ରମୋସନ ହେଇଛି, ତାଙ୍କୁ ବି ଏଠୁ ବଦଳି ଟ୍ରାନ୍ସଫର କରି ଦିଆହେଇଛି। ତେଣୁ ଆମର ଶିକ୍ଷକ ଅଭାବରୁ ତେଣୁ ଆମେ ବସିଛୁ। ତେଣୁ ଆମର ଯଦି ଶିକ୍ଷକ ଦେଇପାରୁନି, ସବୁ ପ୍ରଶାସନ ଦେଇପାରୁନି, ତେଣୁ ଏ ଶିକ୍ଷକକୁ ବଦଳି କ'ଣ ପାଇଁ କରୁଛୁ? ଆମେ ଏ ଶିକ୍ଷକକୁ ଛାଡ଼ିବୁ ନାହିଁ, କିମ୍ବା ଯଦି ଏ ଶିକ୍ଷକ କେହି ଜଏନ୍ ନ କରନ୍ତି, ଏପରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଟା ଆନ୍ଦୋଳନ କରିନା ସ୍କୁଲ ତାଲା ପକେଇ ବସିବୁ। କାହାକୁ କାହାକୁ ଏ ବାବଦରେ ଜଣେଇଥିଲେ ଆପଣ ମାନେ? ଆମେ ଡିଓ ଅଫିସରେ ଯାଇନା ଜଣେଇଛୁ, ବିଓଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଜିଲ୍ଲାପାଳଙ୍କୁ? ଦରଖାସ୍ତ ବି ଦେଇଛୁ।